ଟିକିଏ ଅସାବଧାନତା କାରଣରୁ ଆପଣ ଆପଣଙ୍କର ମୂଲ୍ୟବାନ ସାମଗ୍ରୀ ହରାଇ ବସିବେ। ତେଣୁ ସେ ଗାଡ଼ି ହେଉ ବା ମୋବାଇଲ ଫୋନ, ବେଳେବେଳେ ଆମେ ନିଜର ଭୁଲ ଯୋଗୁଁ ଛାଡ଼ି ଦେଉଛେ ଆଉ ଏହାର ସୁଯୋଗ ଦେଖି ଦୁର୍ବୃତ୍ତ ମୋବାଇଲ ବା ଗାଡ଼ି ଲୁଟି ନେଇଥାନ୍ତି, ଯାହାକି କଟକରେ ଦେଖିବାକୁ ମିଳିଛି। ହଜିଯାଇଥିବା ଚୋରି ହୋଇଥିବା ମୋବାଇଲ, ବାଇକ୍, ଟିଭି, ଲ୍ୟାପଟପ୍ ଆଦି ସାମଗ୍ରୀର ଏକ ଫେରସ୍ତ କାର୍ଯ୍ୟକ୍ରମ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସାମଗ୍ରୀର ମୂଳ ମାଲିକଙ୍କୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାରେ ମାମଲା ରିପୋର୍ଟ ଅନୁସାରେ ମୋବାଇଲ୍ଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି କଟକ ପୋଲିସ ପକ୍ଷରୁ ଫେରାଇ ଦିଆଯାଇଛି। ମୋବାଇଲ ଆମର ସେ ଲୋକାଲ ଫେଷ୍ଟିଭାଲ ଗୋଟେ ଅଷ୍ଟମୀ ଯାତ୍ରା ଯେଉଁ ହଉ ସେଇଥିରେ ମୋବାଇଲଟା ହଜିଯାଇଥିଲା। ଏଇଟା ଆମର ନଭେମ୍ବର ମାସ 20 ନଭେମ୍ବର, ତାପରେ ଚୌଦ୍ୱାର ଥାନାରେ ଆମେ ଏଫଆଇଆର୍ଟା ଦେଇଥିଲୁ। ସେ ଆମକୁ ୱେଟିଂ ପାଇଁ କହିଥିଲେ, କହିଲା ପରେ କାଲି କଲ୍ କରି କହିଲେ ଆସି ଆପଣ ମୋବାଇଲଟା ନିଅନ୍ତୁ ବୋଲି, ଯାହାକୁ ତ ମିଳିଲା ଧନ୍ୟବାଦ। ସେ ଡିସିପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ସାମଗ୍ରୀ ଫେରସ୍ତ ମେଳାରେ କଟକ ସମେତ ଅନ୍ୟ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଆବଶ୍ୟକ ମୁତାବକ ପ୍ରମାଣପତ୍ର ଦେଖାଇ ସାମଗ୍ରୀକୁ ଗ୍ରହଣ କରିଥିଲେ। ତେବେ ସହରର ବିଭିନ୍ନ ଥାନାରେ ହଜିଥିବା ଏବଂ ଚୋରି ହୋଇଥିବା ସାମଗ୍ରୀର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରି ବିଭିନ୍ନ ସ୍ଥାନରୁ ସାମଗ୍ରୀକୁ ଉଦ୍ଧାର କରିବା ସହ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଏବେ ଫେରସ୍ତ ମେଳା ମାଧ୍ୟମରେ ସବୁ ସାମଗ୍ରୀ ମାଲିକମାନଙ୍କୁ ଫେରସ୍ତ କରାଯାଇଥିଲା। ଏହି ଫେରସ୍ତ ମେଳାରେ ସମସ୍ତ ଆଡ଼ିସନାଲ ଡିସିପି, ବିଭିନ୍ନ ଜୋନ୍ର ଏସ୍ପି, ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ଲୋକେ ବେଶ ପ୍ରଶଂସା କରିଛନ୍ତି। ଜାନୁଆରୀ 15 ତାରିଖରେ ମୁଁ ଗୋଟେ ଆମର ବ୍ୟାସ ଫିଷ୍ଟ ପାଇଁ ବାହାରିଥିଲି। ସାଇକେଲ ନେଇ ବାଟରେ ଗଲାବେଳେ 2 ଜଣ ପଛରୁ ଆମର ଦିନ ବାଇକ୍ରେ ଦିନ ଲୋକ ଆସିଲେ, ହଠାତ୍ ମୁଁ ଫୋନ୍ ଆଣି କାନରେ କଥା ହେଉଥିବା ଗଲାବେଳେ ସିଏ ମୋ ପଛରୁ ଫୋନ୍ଟା ଆସି ମୋ ଛଡ଼େଇ ନେଇ ପଳେଇଲେ। ଶେଷରେ ଆସିକି ଆମର 14 ଥାନାରେ ଆସିକି ଏଫଆଇଆର୍ ଆସିଦେଲି। ଜାନୁଆରୀ 15ରେ ଚୋରି ହେଇଥିଲା, ଆଜି 2 ମାସ ପରେ ଆଜି ମୁଁ ଫୋନ୍ ପାଇପାରିଲି, ବହୁତ ଖୁସି। ସାର୍ଙ୍କ ତରଫରୁ ମୁଁ ଫୋନ୍ଟା ପାଇଗଲି, ମୁଁ ବହୁତ ଖୁସି ଅଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.